କାହିଁ କାହିଁ ବର୍ଷରୁ ଆଜିକି 95 ବର୍ଷରୁ ରହି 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 ବାପା ମାନେ ଥିଲେ, ସେ ବାପା ମାନେ ରହି ରହି ସେମାନେ ଇନ୍ସପାୟାର୍ଡ ହେଇଗଲେ, ଆମେ ଅଛୁ ଏଇନା, ଆମେ ଏଇନା ରହିକି ଆଜି ପର୍ଯ୍ୟନ୍ତ ଆମକୁ କିଛି କରିନାହାନ୍ତି। କାମ କରେ ଏଇ ଗାଁରେ, ଏଇଭଳିଆ ଚାଷବାସ କାମ ଆଉ। ଆଚ୍ଛା, ଚାଷବାସ କାମ? ଆଜ୍ଞା। କ'ଣ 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 କର? ସେଇଭଳିଆ ଚାଷ କରି ଆଉ ଯେଉଁ ଆମେ ବାହାରକୁ ଯାଉ, ଏଇ ଯେଉଁ ବାଲି ସିମେଣ୍ଟ କାମ କରିବା ପାଇଁ। ବାଲି ସିମେଣ୍ଟ ପାଠ ପଢ଼ିଛ? ନା, ବିଲକୁଲ ପଢ଼ିନ। ନା, ଏଠି ତ ସାର୍ ସୁବିଧା ନାହିଁ, ସ୍କୁଲ ବି ନାହିଁ, ଆମର ରାସ୍ତା ତ ଭଲ ଭାବରେ ନାହିଁ, ସ୍କୁଲ ବି ନାହିଁ, ସେଇଥିପାଇଁ ମୁଁ ପାଠ ପଢ଼ି ପାରିଲିନି ଆଉ। ଆପଣ ଶୁଣନ୍ତୁ, ମୁଁ ଯେଉଁଟା କହୁଛି ସାର୍, ନାଗାଢ଼ିରେ ଆମର ଖାଳିଆ ମେଣ୍ଟା ପଞ୍ଚାୟତ ଗୋପାଳପୁର ମାନେ ହେଡ଼ିଂ, କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ସରକାର ଯେଉଁ ଆମକୁ ହଇରାଣ କରିଛନ୍ତି, ଏଠି କିଛି ବି ସୁବିଧା ପାଇପାରୁନି, ଆଜି ପର୍ଯ୍ୟନ୍ତ କିଛି ସୁବିଧା ନାହିଁ। ଆଜି ଦେଖ ଆପଣ, ଆଜି ମୁଁ କହିଦେଉଛି, କାହିଁ କାହିଁ ବର୍ଷରୁ ଆଜିକି 95 ବର୍ଷରୁ ରହି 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 ବାପା ମାନେ ଥିଲେ, ସେ ବାପା ମାନେ ରହି ରହି ସେମାନେ ଇନ୍ସପାୟାର୍ଡ ହେଇଗଲେ, ଆମେ ଅଛୁ ଏଇନା, ଆମେ ଏଇନା ରହିକି ଆଜି ପର୍ଯ୍ୟନ୍ତ ଆମକୁ କିଛି କରିନାହାନ୍ତି। କିଛି ରାସ୍ତାଘାଟ ନାହିଁ, କରେଣ୍ଟ ନାହିଁ, ଆଜି ପର୍ଯ୍ୟନ୍ତ ଟ୍ୟୁବଲ ନାହିଁ। ଏଇ ଯେଉଁ ଗୋଟେ କ'ଣ ଭଙ୍ଗାଟା ଲଗେଇ ଦେଇଛି, ଏ ଯେଉଁ ଟ୍ୟାପ୍, ସେଥିରେ ଏତେ ଲୋକ ସେଇଠୁ ଏଇଠି ଆମକୁ ଦେଉଛନ୍ତି, ମୋତେ ଭାରି ବିରକ୍ତ ଲାଗୁଛି। ମୁଁ ବି ସେଇଭଳିଆ ଆପଣଙ୍କ ସହିତ ମାନେ ସରକାରଙ୍କ ସହିତ ବୁଲି ବୁଲି ଯାଇଥିଲି, କିନ୍ତୁ ମୁଁ ଦେଖିଲି ଯେ ଏଠି କିଛି ସୁବିଧା ମିଳିଲା ନାହିଁ। जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।